ବା ଆରେ ମୁଁ ଶୁଣିଲି ସେ ଟୁଆ ଟୁଇଁକୁ ଆଇ ଆସିଛି ତା ନାତି ନାତୁଣୀଙ୍କ ଭଳିଆ ବୁଢୀ ବି ଆମକୁ ବହୁତ ହଇରାଣ କରିଛି। ଯଦି ମୋ ସାମ୍ନାକୁ ପଳେଇ ଆସିବ ତାହେଲେ ତାକୁ ମୁଁ ନିଆଁରେ ପକେଇ ତନ୍ତୁଲ କରି ଖାଇଦେବି ହେଲା। मतलब वो अलग ही लेवल का बंदा था। ଥରେ ଶୁଖୁଆ କରି ଖାଇଥାନ୍ତେ ହେଲେ ସେ ବୁଢୀ ବି ସେ କଥା ଆଉ ମନେ ପକେନା। ମାତାରିକୁ ପାଇ ବଢିଆ ହେଲା ଏ ମନ ଖୋଜୁଥାଏ ଯାହା କାଳେ ପ୍ରପାତ ହୁଏ ତାହା। ଆରେ ବାବା ଆରେ ଖାଲି ତୁ ପ୍ରବଚନ ଦଉଥିବୁ ନା କଣ? ଦେଖ ସେ ବୁଢୀ ପାଣି ନବାକୁ ଆସିଛି ଆଜି ଆଉ କୁଆଡେ ଖସିବ। ଆରେ ତମେ ସବୁ ଏଇଠି ରୁହ ମୁଁ ବୁଢୀକୁ ଧରିକି ଆସୁଛି। ଲା ଲା अरे बाप रे क्या ହେଲେ ହେ ବୁଢୀ ତତେ ନିଆଁରେ ପଡି ତନ୍ଦୁରୀ କରି ଖାଇବାକୁ ଜାଣିପାରୁନୁ?